ଗାଁର ସବୁ ଛୁଆ ମିଶି ଆମ ଗାଁ ବଣରେ ଭୋଜି କରିବୁ ବୋଲି 5 ଦିନ ହେଲାଣି ବାଡ଼ି ଆଜି ଫାଇନାଲି ଆମ ଇଚ୍ଛାଟା ପୂରଣ ହେଇଗଲା। ଆଉ ଭୋଜିଟା ଆମ ଗାଁରେ ନ କରି ଅଲଗା କୋଉଠି କରିବୁ ବୋଲି ଭାବିଥିଲୁ, ହେଲେ ଯେହେତୁ ଆମ ଗାଁରେ ଏତେ ବଡ଼ ବଣଟେ ଅଛି ସେଇଠି ଆମେ ଭୋଜିଟେ କଲୁ। ଦିନେ ପରିବାର ରେଟ୍ ଏବେ ଯୋଉ ଭଳିଆ ଅଛି ଆମେ ଚାନ୍ଦା ଦେଇ ଚନ୍ଦା ଏଇ ଯୋଉ ଭାଇଙ୍କୁ ଦେଖୁଛନ୍ତି ଇଏ ହଉଛନ୍ତି ଆମର ଫୁଲ୍ ନିରାମିଷ, ଆଉ ଆମେ ସବୁ ହଉଛୁ ଆଇଁଷ ପାର୍ଟି। ଯେହେତୁ ଆମେ 6ଟା ଆଇଟମ କରିବୁ ଆମକୁ ସକାଳ ଯାଏଁ ପ୍ରିପାରେସନ କରିବାର ଥିଲା, ହେଲେ ଆମେ ମହାରାଣୀ ସବୁ ଗୁଣ୍ଠୁଣି ହାତୀ ଭଳି ଦିନ 12ଟାରେ ଯାଇକି ଭୋଜି ସ୍ଥାନରେ ଆଇଟମରେ ଆମର ଥିଲା ଭାତ, ଡାଲି, ମିକ୍ସ ଭେଜ, ଚିଲକୋବି, ଚିକେନ, ପାମ୍ପଡ଼, ସାଲାଡ। ଲେଟ୍ରେ ଆରମ୍ଭ ହେଇଥିଲା ସେଥିପାଇଁ ସମସ୍ତଙ୍କୁ ଭୋକ ଜୋରେ ହଉଥିଲା, ଆଉ ମୁଁ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି। ଘରୁ ଆମେ ଜଣକା ଆଗରୁ ଗୋଟେ ଗ୍ଲାସ ବାଣ୍ଟିକି ନେଇ ଯାଇଥିଲୁ, ଆଉ ଯେତେବେଳେ ଦହି ପାଣି ରେଡି ହେଇଗଲା ସେତେବେଳେ ସମସ୍ତେ ଗୋଟେ ଗ୍ଲାସ ନେଇକି ପଳେଇଲେ। ବିଚରା ଏଇ ପିଲାଟି ଭାଗ୍ୟରେ ଗ୍ଲାସ ଆଉ ନଥିଲା, ଶେଷରେ ହାଣ୍ଡିରେ ଦହି। ଆଉ ଏଇଠି ସେ ଜାଣିନଥିଲା କି ମୁଁ ଭିଡିଓ ବନଉଥିଲି। ଦହି ପିଇ ସାରିବା ପରେ ସମସ୍ତଙ୍କ ପେଟ ତ ଥଣ୍ଡା ହେଇଗଲା, ଆଉ ବାକି ରୋଷେଇକୁ ଆମେ ଲାଷ୍ଟରେ ଆମର ସାଲାଡଟା ହିଁ କାଟିବାର ଥିଲା, ଆଉ ରୋଷେଇ ସରୁ ଟାଇମ ହେଇଯାଇଥିଲା 4:30। ତାପରେ ଆମେ ସମସ୍ତେ ମିଶିକି ବସିଗଲୁ ଖାଇବା ଟାଇମ ଗଡି ଯାଇଥିଲା। ଅଳ୍ପ ଆମେ ଖାଇଛୁ କି ନାହିଁ, ଅଧା ଖାଇବାରୁ ଉଠିକି ନିଜ କଂସା କାଟିବା। ମେନ୍ ପାର୍ଟ ତ ଏଇଟା ଥିଲା, ଭୋଜି ଧରିକି ସବୁ ଘରକୁ ଦୌଡିଲୁ। ବ୍ଲଗ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ ନିହାତି କରନ୍ତୁ। ଜୟ ଜଗନ୍ନାଥ।